ଜୁହାର, ମୁଇଁ ହେଉଛେଁ ଡକ୍ଟର ଦିଲୀପ କୁମାର ପଣ୍ଡା। ମୁଁ ଜଣାବାକେ ଚାହୁଁଛି ଆପଣମାନଙ୍କୁ ଯେ ପଶ୍ଚିମାଞ୍ଚଳ ଟିଭି ଡଟ୍ ଲାଇଭ୍ ବହୁତ ଜଲ୍ଦି ଆପଣମାନଙ୍କର ପାଖକେ ପହଞ୍ଚିବା। ସେଥି ଆମେ ଆମ ପଶ୍ଚିମାଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ସଭ୍ୟତା ଏସବୁକେ ଆପଣମାନଙ୍କର ପାଖେ ପରିଚିତ କରବାକେ ଚେଷ୍ଟା କରମୁ। ଆମର୍ ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଯାହା ବିଷୟବସ୍ତୁ ରହିଛେ ସେ ଆଧାରରେ ଆମେ ଆପଣମାନଙ୍କୁ ପଶ୍ଚିମାଞ୍ଚଳର ପ୍ରକୃତ ପରିଚୟ ପ୍ରଦାନ କରବାକେ ଚେଷ୍ଟା କରମୁ। ଆଉ ଆମର୍ ପର୍ବପର୍ବାଣୀନୁ ଆରମ୍ଭ କରିକରି ଆମର୍ ବେଶଭୂଷା ପର୍ଯ୍ୟନ୍ତ, ଆମର୍ ଚାଲିଚଲନ, ଆଚାର ବ୍ୟବହାର, ଆମର୍ ଇତିହାସ, ଭୂଗୋଳ, ଆମର୍ ସଂସ୍କୃତି ସବୁକିଛି ଆମେ ଏଇ ଟିଭି ମାଧ୍ୟମରେ ସାରା ପୃଥିବୀକେ ପହଞ୍ଚାବାକେ ଆମେ ଚେଷ୍ଟା କରମୁ। ଆଉ ଏଠି ମୁଇଁ ସାମିଲ ହେଉଛେଁ, ଆହ୍ୱାନ କରୁଛେଁ, ଅନୁରୋଧ କରୁଛେଁ, ଆପଣମାନେ ସମସ୍ତେ ବି ଏଠି ସାମିଲ ହଉନ୍। ଆଉ ଏଇଟାକେ କେମିତି କରି ଆଗ୍କେ ବଢ଼ମା ସେଥିର୍ଲାଗି ବୋଲିକରି ଆମ ନିଜର ପାର୍ଟ ବି ଗୋଟେ ଗୋଟେ ଆଗ୍କେ ବଢ଼ଉଁ ଆମେ। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ପଶ୍ଚିମାଞ୍ଚଳ ଟିଭି ଡଟ୍ ଲାଇଭ୍କେ ସବୁ ମୁଇଁ ସ୍ୱାଗତ କରୁଛେଁ।